ओम शांति। निराकार परमात्मा एवं अव्यक्त ब्रह्मा बाबांकर मुख निसृत ब्राह्मण संतान मानंकु अव्यक्त वर्ष पालन करिवार शुभेच्छा, शुभ अभिनंदन, सुप्रभात, सुस्वागतम। एबे भगवान सेही भली व्यक्तरु अव्यक्त मूर्त हेउथिबा संतान मानंक सहित मिलन मनौछंती। अव्यक्त अर्थात एई व्यक्त बा स्थूल दैहिक भावठारु ऊर्ध्व बा अलगा एवं निराकार अव्यक्त बाबांक समान प्यारा बा स्नेही। समस्ते यथाशक्ति लक्षण को धारण करी लक्ष्यस्थल पहुँचवार पुरुषार्थ करुथिवार देखि भगवान मध्य हर्षित होउछंती। कारण समस्ते यथाशक्ति बाबांक समान हेबार प्रमाण देउछंती, अर्थात सुपुत्र हेबार पुरुषार्थ करुछंती। साहस रखिथिबा संतान मानंकु देखि भगवान खुशी हेबा सहित विशेष सहयोग बा एक्स्ट्रा सहयोग मध्य प्रदान करुछंती। भली संतान मानंकर चिन्ह हेउछि जेपरी भगवानंक पाई गायन अछि कि भगवानंकर भंडार सदा भरपूर, सेही भली सुपुत्र संतान मानंकर भंडार सर्व आत्मांकर हृदय भरा स्नेहर आशीर्वादरे समस्तंक ठारु सहयोग प्राप्त हेउथिबार अनुभूति रे सर्वसंपत्ति रे भरपूर रही थाए। कौनसी संपत्तिर अभाव को सेमाने अनुभव करि नथांती। सर्वदा तांकर हृदयरु एही गीत बाहरी थाए कि अप्राप्त नाही कौनसी वस्तु आम ब्राह्मण बा बाबांक संतान मानंकर भंडार रे। तांकर दृष्टि वृत्ति रे वाइब्रेशन रे मुख द्वारा संपर्क द्वारा सदा भरपूर आत्मार अनुभव होइथाय। सेमाने डबल अनुभवी होइथांती, जथा निजर लगन रो सदा साथ एवं सेवारे सदा साथीर अनुभवी। बाबांकु सर्वदा कंबाइंड रूपरे अनुभव करिथांती, साथी रूपरे। गायन अछि ना सत्य युगरे प्रकृति देवता मानंकर दासी होई समय प्रमाण सहयोग देथाय। सही भली सुपुत्र संतान मानंकर श्रेष्ठ स्थिति कारणरु सर्वशक्ति गुड़िक एवं सर्वगुण गुड़िक समय प्रमाण सर्वदा सहयोगी होइथांती। सेमाने केवल वाणी द्वारा बा मन द्वारा सेवा करिनथांती, परंतु सेमानंकर विशेष सेवा हेउछि कि बाबांक ठारु प्राप्त शक्ति आउ गुणर सहयोगर बा प्राप्तिर अनुभव करिथांती। सबुठु बड़ दान हेउछि गुण बा शक्तिर दान। एही दान जिए जेते करि चालिबो प्राप्ति स्वतः ही होई चलिबो। जीवन रे उन्नतिर कला एवं पतन कलार आधार दुईटी कथा उपरे पर्यवसित, जथा भावना एवं भाव। जदि कौनसी कार्य रे कार्य प्रति बा कार्य करिला वाला प्रति भावना श्रेष्ठ अछि तो तार फल मध्य श्रेष्ठ प्राप्त हेबो स्वतः।
ପ୍ରଥମଟି ହେଉଛି ସର୍ବପ୍ରତି କଲ୍ୟାଣର ଭାବନା, ଦ୍ୱିତୀୟଟି ହେଉଛି କିଏ କିପରି ବି ହେଇଥାଉ କିନ୍ତୁ ସଦା ସ୍ନେହ ଆଉ ସହଯୋଗ ଦେବାର ଭାବନା, ତୃତୀୟ ହେଉଛି ସର୍ବଦା ସାହସ ଆଉ ଉଲ୍ଲାସ ବଢ଼େଇବାର ଭାବନା, ଚତୁର୍ଥ ହେଉଛି କିଏ କିପରି ବି ହେଇଥାଉ କିନ୍ତୁ ସଦା ଆପଣାପଣିଆର ଭାବନା। ହେଲେ ପଞ୍ଚମ ତଥା ବିଶେଷ କଥାଟି ହେଉଛି ଏହି ସବୁ ଭାବନାର ଫାଉଣ୍ଡେସନ୍ ବା ମୂଳଦୁଆ ଆତ୍ମିକ ସ୍ୱରୂପର ଭାବନା। ଏହାକୁ ହିଁ କୁହାଯାଏ ସଦ୍ଭାବନା ବା ସମ୍ପୂର୍ଣ୍ଣ ସକାରାତ୍ମକ ଭାବନା। ଏହି ଭାବନା ରଖୁଥିବା ଆତ୍ମିକ ସନ୍ତାନମାନେ ହିଁ ଉନ୍ନତିର ଶୀର୍ଷରେ ପହଞ୍ଚି ଭଗବାନଙ୍କର ସର୍ବଶ୍ରେଷ୍ଠ ସୁପୁତ୍ର ହୋଇଥାନ୍ତି ଏବଂ ଭଗବାନଙ୍କର ସର୍ବପ୍ରାପ୍ତିର ଅଧିକାରୀ ହୋଇଥାନ୍ତି। ଗାୟନ ଅନୁସାରେ ଅପ୍ରାପ୍ତି କୌଣସି ବସ୍ତୁ ରହିନଥାଏ ଏମାନଙ୍କର ଭଣ୍ଡାରରେ। ପରନ୍ତୁ ଯେତେବେଳେ ଭାବନା ବିପରୀତ ହୋଇଥାଏ ସେତେବେଳେ ଅବ୍ୟକ୍ତ ସ୍ଥିତି ବା ଆତ୍ମିକ ସ୍ଥିତିର ଅନୁଭବ କରେଇବାକୁ ଦେଇନଥାଏ। ଏହା ହିଁ ହେଉଛି ମାୟା ଆସିବାର ପ୍ରବେଶ ପଥ। ଏହାଦ୍ୱାରା କାହାକୁ ଦେଖିଲେ ପ୍ରୀତି ଭାବନା ହେବା ପରିବର୍ତ୍ତେ ବିପରୀତ ଭାବନା ସୃଷ୍ଟି ହୋଇଥାଏ। ଭାବନା ପ୍ରଥମେ ସଂକଳ୍ପ ରୂପରେ, ତାପରେ ବାଣୀ ରୂପରେ, ପରିଶେଷରେ କର୍ମରେ ହିଁ ପ୍ରତିଫଳିତ ହୋଇଥାଏ। ଯେପରି ଭାବନା ସେହିପରି ବାଣୀ ବା କର୍ମରେ ଦେଖିବାକୁ ବା ଶୁଣିବାକୁ ସମ୍ବନ୍ଧରେ ସବୁଥିରେ ମଧ୍ୟ ସେହିଭଳି ପ୍ରତିଫଳିତ ହୋଇଥାଏ, ଯଦ୍ୱାରା ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଥାଏ। କେହି ଭଲ କରୁଥିଲେ ମଧ୍ୟ, ଭଲ କହୁଥିଲେ ମଧ୍ୟ ତାକୁ ତାହା ଭୁଲ ବା ଖରାପ ଲାଗିଥାଏ। ଏହିପରି ଭାବନା ହିଁ ମନୁଷ୍ୟର ଭାବକୁ ପରିବର୍ତ୍ତନ କରି ପତନର କଳାକୁ ନେଇଯାଇଥାଏ। ତେଣୁ ସର୍ବଦା ସର୍ବ ଆତ୍ମାଙ୍କ ପ୍ରତି ଶୁଭ ଭାବନା ଏବଂ ଶୁଭ ଭାବ ରହିବା ଆବଶ୍ୟକ। ଗୋଟିଏ ହେଉଛି ଶୁଭ ଭାବ ଆଉ ଭାବନା, ଦ୍ୱିତୀୟ ହେଉଛି ବ୍ୟର୍ଥ ଭାବ ଓ ଭାବନା, ଏବଂ ତୃତୀୟଟି ହେଉଛି ସାଧାରଣ ଭାବ ଓ ଭାବନା। ଶୁଭ ଭାବ ଭାବନା ଆଉ ବ୍ୟର୍ଥ ଭାବ ଆଉ ଭାବନା, ଏହା ଉପରେ ତ ଆମେ ଶୁଣିଲେ, କିନ୍ତୁ ସାଧାରଣ ଭାବ ଓ ଭାବନା ଏହାଦ୍ୱାରା କୌଣସି କ୍ଷତି ତ ହୋଇନଥାଏ। ହେଲେ ଏହି ଶ୍ରେଷ୍ଠ ସଙ୍ଗମ ଯୋଗୀ ବ୍ରାହ୍ମଣ ଜୀବନର ଯେଉଁ କର୍ତ୍ତବ୍ୟ, ଯେ ଶୁଭ ଭାବନାର ସେବା ଦ୍ୱାରା ଯେଉଁ ପ୍ରାପ୍ତି ବା ଫଳ ଜମା ହେବାର ବିଶେଷ ବରଦାନ, ତାହାର ଅନୁଭବ ହୋଇନଥାଏ। ଯାହା ଉନ୍ନତିର ଶିଖରକୁ ନେଇନଥାଏ ବା ନେଇ ଯିବା ପାଇଁ ଦେଇନଥାଏ। ତେଣୁ ସାଧାରଣକୁ ମଧ୍ୟ ଶ୍ରେଷ୍ଠ ଭାବ ଆଉ ଭାବନାରେ ପରିବର୍ତ୍ତନ କରିବା ଆବଶ୍ୟକ। ସେଥିପାଇଁ ଶିବ ବାବା କହୁଛନ୍ତି, ଜ୍ଞାନକୁ ଲାଇଟ୍ ଏବଂ ମାଇଟ୍ ଅର୍ଥାତ୍ ପ୍ରକାଶ ଆଉ ଶକ୍ତି ରୂପରେ ସମୟ ଅନୁସାରେ କାର୍ଯ୍ୟରେ ଲଗେଇଲା ବାଲା ଜ୍ଞାନୀ ତୁ ଆତ୍ମା ହୁଅ। କୁହାଯାଏ ନା, ନଲେଜ୍ ଇଜ୍ ଲାଇଟ୍। ଯେପରି ସୂର୍ଯ୍ୟଙ୍କ କିରଣରେ ଅନ୍ଧକାର ଦୂରୀଭୂତ ହୋଇଥାଏ, ସେହିଭଳି ଜ୍ଞାନାଲୋକ ଦ୍ୱାରା ମନରୁ ସମସ୍ତ ପ୍ରକାରର ନକାରାତ୍ମକ ରୂପକ ଅନ୍ଧକାର ଦୂର ହୋଇ ଭୁଲ ଠିକ୍ ସ୍ପଷ୍ଟ ରୂପେ ପ୍ରତୀୟମାନ ହୋଇଥାଏ। ମନର ଅନ୍ଧକାର ସମ୍ପୂର୍ଣ୍ଣ ଦୂରୀଭୂତ ହୋଇ ଆତ୍ମା ଶକ୍ତି ସ୍ୱରୂପ ହୋଇଥାଏ। କେବେ ମଧ୍ୟ ଭୁଲ କର୍ମ ବା ଭୁଲ ସଂକଳ୍ପର ବଶୀଭୂତ ହୋଇନଥାଏ। ମୁଖ୍ୟ ଅଭିନୟ ବା ଅଭିନେତାର ପାଠ ବଜାଇବା ପାଇଁ ହେଲେ ଜିରୋ ବା ବିନ୍ଦୁ ଶିବବାବାଙ୍କ ସାଥିରେ କମ୍ବାଇଣ୍ଡ ହୋଇ ରହିବା ଦରକାର। ଆଚ୍ଛା, ଓମ୍ ଶାନ୍ତି।
ओम शांति, ओम शांति।